ଗୋପବନ୍ଧୁ ଦାସଙ୍କର ଆଜିର ପ୍ରତିନିଧିମାନଙ୍କୁ ପଣ୍ଡିତଜୀ ଯେଉଁ ଆମର ଓଡ଼ିଶାରେ ଠିକ କରିବେ ଇଂରେଜ ମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଜାତୀୟବାଦୀ ଶିକ୍ଷା ଦେବା ପାଇଁ ଦୀର୍ଘ 15 ବର୍ଷ ମୋତେ ହେଲା 15 ବର୍ଷ ପରେ ମୁଁ ଦେଖିଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 5 ବର୍ଷ ହେଲାଣି ଇଚ୍ଛା ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାର ଆଜି ଦେଖିବାକୁ ପାଇଲି ତାଙ୍କୁ ଦେଖିକି ମନରେ ଉତ୍ସାହ ବହୁତ ବଢ଼ିଯାଉଛି ଏବଂ ମନ ବହୁତ ଖୁସିରେ ପରି ଉଠୁଛି ଆଜି ସେ ମଧ୍ୟ ଆମ ସହିତ ଆଲୋଚନା କଲେ କିଛି କୋଶ୍ଚିନ୍ ପଚାରିଲେ ଆମେ କିଛି ଆନ୍ସର୍ ଦେଲୁ ସେ ବି ମଧ୍ୟ କିଛି ଆନ୍ସର୍ କହିଲେ ତାଙ୍କୁ ଦେଖି ସେ ତ ମୋ ମନର ଗର୍ବର ପରି ଉଠୁଛି ଏବଂ ବହୁତ ଧନ୍ୟବାଦ ଲାଗୁଛି ବହୁତ ଇନ୍ସପାୟର୍ ହେଲା ବହୁତ ଭଲ ଲାଗିଲା ମୋତେ ଆଜି କେନ୍ଦ୍ରମନ୍ତ୍ରୀ ଆସିଲେ ଆମ ବିଦ୍ୟାଳୟକୁ ଆସି ଆମ ପାଠପଢ଼ା ବିଷୟରେ ପଚାରିଲେ ଆଉ ଆମ ସ୍କୁଲକୁ କଲେ ଆମକୁ ବହୁତ ବଢ଼ିଆ ଲାଗିଲା ଯେ ପାଠ କିଛି ଆସିଲାନି ଖରାପ ଲାଗିଲାନି ତ ଆଗକୁ ଆଗକୁ ବହୁତ ଭଲ କରିବାକୁ ମୁଁ ଇଚ୍ଛା କରିବି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗତ ଜୁଲାଇ 7 ତାରିଖରେ ଗୋଟେ ବଡ଼ ଧରଣର ଆଜି ମୋ ପାଇଁ ଏକ ଅତ୍ୟନ୍ତ ଗୌରବର ଦିନ ସୌଭାଗ୍ୟର ଦିନ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗତ ଜୁଲାଇ 7 ତାରିଖରେ ଗୋଟେ ବଡ଼ ଧରଣର କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ପୁନଃବିନ୍ୟାସ ହେଲା ଅନେକ ନୂଆ ନୂଆ ଦାୟିତ୍ୱ ନୂଆ ନୂଆ ବନ୍ଧୁମାନେ ପାଇଲେ ସେଇ ରିସଫଲରେ ସେଇ ପୁନର୍ଗଠନରେ ମୋତେ ମାନନୀୟ ପ୍ରଧାନମନ୍ତ୍ରୀ ଭାରତର ଶିକ୍ଷା ବିଭାଗର ଆଉ କୌଶଲ୍ୟ ବିକାଶ ବିଭାଗର ଏଜୁକେସନ୍ ଆଉ ସ୍କିଲ୍ ଡେଭଲପମେଣ୍ଟ ଏଣ୍ଟରପ୍ରିନରସିପ୍ ବିଭାଗର ଦାୟିତ୍ୱ ଦେଲେ ମୋର ବନ୍ଧୁ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ କମ୍ୟୁନିକେସନ୍ IT ବିଭାଗର ଦାୟିତ୍ୱ ଦେଲେ ଆମ ମନରେ ଗୋଟିଏ ସଂକଳ୍ପନା ଆମେ ପ୍ରଥମ ଦିନରୁ ହିଁ ନେଇଥିଲୁ ଯେବେ ଆମେ ଓଡ଼ିଶା ଆସିବୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ସହ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ଏନ୍ତୁଡ଼ିଶାଳ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା 100 ବର୍ଷ ପୂର୍ବେ ପ୍ରତ୍ୟକ୍ଷ ଭାବେ କହିଲେ ତ 1900 ମସିହାଠୁ 1902-1909 ଏଗୁଡ଼ିକ ବଡ଼ ପ୍ରାସଙ୍ଗିକ ବର୍ଷ ଓଡ଼ିଶା ପାଇଁ ଥିଲା ଦେଶ ପରାଧୀନ ଥିଲା ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଦେଶର ଅବାଳ ବୃଦ୍ଧ ବନିତା ସ୍ୱତନ୍ତ୍ରତାର ସଂଗ୍ରାମରେ ଝାସ ଦେଉଥିଲେ ସେ ସମୟରେ ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମର ନେତୃତ୍ୱ ନେବା ସହ ଦେଶ ସ୍ୱାଧୀନତା ହେବା ପାଇଁ ଆୟୁଧ କ'ଣ ହେବ ଦେଶ ସ୍ୱାଧୀନତା ହେଲେ ଦେଶ ଆଉ ଆମ ରାଜ୍ୟ କେମିତି ରୂପ ନେବ ତା'ର ବି ପ୍ରସ୍ତୁତ ଆରମ୍ଭ କରିଥିଲେ ତା'ର ଯୋଜନା ଆରମ୍ଭ କରିଥିଲେ ତା'ର ପରିକଳ୍ପନା ତା'ର ପ୍ରୟୋଗଶାଳା ଇଏ ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ରୂପ ନେଇଥିଲା ମୌଳିକ ଶିକ୍ଷା ସହ ରୋଜଗାର ଅଭିମୁଖୀ ଶିକ୍ଷା ଆତ୍ମନିର୍ଭର ଅଭିମୁଖୀ ଶିକ୍ଷା ଯାହାକୁ କି ଆଜି ଆମେ ଆଜିର ଭାଷାରେ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଭୋକେସନାଲ ଏଜୁକେସନ୍ କହୁଛୁ ସୁଖଦ ସଂଯୋଗ ଦେଖନ୍ତୁ ଏଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ମସିହାରେ 34 ବର୍ଷ ପରେ ନୂତନ ଜାତୀୟ ଶିକ୍ଷାନୀତି ପ୍ରଣୟନ କଲେ ମୁଁ ବିଗତ 45 ଦିନ ଧରିକି ଶିକ୍ଷାନୀତିକୁ ତନ୍ନ ତନ୍ନ କରିକି ପଢ଼ୁଛି ବୁଝିବାର ପ୍ରଚେଷ୍ଟା କରୁଛି ଆଉ ମୁଁ ଓଡ଼ିଆ ଭାବେ ବକୁଳ ବନବିଦ୍ୟାଳୟର ଇତିହାସକୁ ଛାତ୍ର ଅବସ୍ଥାରୁ ପଢ଼ି ଆସୁଛି ଏବେ ବି ପଢ଼ିଲି ଏଇପାଇଁ ମୁଁ କହିଲି ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିନ ଭାରତ ଭଳିଆ ଦେଶରେ ମୋର ଭଳିଆ ଜଣେ ସାମାନ୍ୟ ଓଡ଼ିଆକୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଲେ ଏକ ମୌଳିକ ବିଷୟକୁ ବୁଝିବା ପାଇଁ ସମନ୍ୱୟ କରିବା ପାଇଁ ରାଜ୍ୟମାନଙ୍କର ସହ ଦେଶ ବିଦେଶର ସମୃଦ୍ଧ ନାଗରିକମାନଙ୍କ ସହ ବିଶିଷ୍ଟ ବିଚାରକମାନଙ୍କୁ ନେଇକି ଭାରତର ଶିକ୍ଷା ବ୍ୟବସ୍ଥା ଚାଲି ଆସିଛି ଆଉ ମୁଁ ପିଲାଦିନୁ ଯେଉଁ
मौलिक शिक्षा कथा बुझी जो धंदामूलक शिक्षा कथा स्किल डेवलपमेंट कथा बुझी तार कौटी ना कौटी प्रेरणा ये बकुल वन विद्यालय अच्छे मुझे ये आशीर्वाद नाप आठिकार छोट छोट विद्यार्थी मान संगे भेट है स्कूल एवं आरंभ हो मात्र बड़ उत्साह से मैंने पखापाखि दुई वर्षर व्यतिक्रम पर विद्यालय को फेरी उत्साह अच्छी शिक्षक शिक्षयित्री मानक संगे भेटबार सुजोग मिलला आज स्थित संपर्क एठिकार वरिष्ठ नागरिक मानक संगे भी परामर्श करली नूतन शिक्षा नीति नूतन जातीय शिक्षा नीतिर क्रियान्वयन बेले आज मोपाई गोटे भल दिन गुड़िए नुआ कथा बुझीबार सुजोग भी मिलला मो सांगरे बंधु अश्विनी वैष्णव भी अच्छा आम उभय मिसिकी प्रचेषा करू जो कल्पना दिने सामूहिक अपेक्षार रूप नहीं था पंडित जी पंच सखा शिक्षा आधारित समाज निर्माण आंदोलन रे आज भी तार प्रासंगिकता अच्छी आगामी दिन में ओडिया भाषा ओडिया संस्कृति ओडिशार नवजागरण एंतुड़ीशाला मूल केन्द्र ये सत्यवादी नुआ ओडिशा गढ़ीबार मूल केन्द्र हम भारत सरकार यहाँ सबु प्रकार दायित्व सबु प्रकार योजना सबु प्रकार प्रबंधन एठिकार सरकार संगे मिसिकी करे ये दायित्व नहीं कि मुझे निजक पुनर्बार ये पवित्र मटी से आसी थ मत आपण मैंने आसवा सुजोग दे समस्त पाखे कृतज्ञता ज्ञापन करुच्ची विशेष करके विद्यालय परिचालक आ शिक्षक शिक्षयित्री विशेषकर प्रधान शिक्षयित्री को धन्यवाद जनाऊँ यही पवित्र भूमि रे आज आपण मानकर समस्त आशीर्वाद नेवाई आसचे माननीय प्रधानमंत्री श्री नरेंद्र मोदी जी ओडिशा को सातोटी मंत्रालय आज देखर स्वप्न पूर्वोदय किपरी भाव ओडिशा आउ एंटायर ईस्ट इंडिया ईस्टर्न पार्ट ऑफ इंडिया केमती डेवलप हो आउ डेवलपमेंट रो धारणाटा कौन अंत्योदय रो धारणा गरीब वंचित किसान आदिवासी समस्ते किपरी भाव आज जहाँ सुविधा अच्छी रेल सुविधा हो इंटरनेट सुविधा हो कम्युनिकेशन सुविधा हो भल शिक्षा हो घर घर जल प्रत्येक घर में जमती पीवा पानी भल कर आसु से सबू विचार नहीं कि से सबू चिंता नहीं कि से सबू परिकल्पना गोटे नहीं कि यही नुआ मंत्रिमंडल रिशफल करिछंती से थेरे आमको दायित्व देइछंती तांको बहुत बहुत धन्यवाद आज तांकर दायित्व मोर बड़ भाई श्री धर्मेंद्र प्रधान जी जे कि केन्द्र रे आज अति महत्वपूर्ण एजुकेशन आउ स्किल्स मिनिस्ट्री रो दायित्व नहींछंती तांकर गाइडेंस आउ ओडिशा रो जहाँ किछि काम होबो जहाँ किछि एठी रेलो विकास हो कम्युनिकेशन्स विकास हो डेवलप हो घरे घरे इंटरनेट पहुँचु से विषय आम आज संकल्प नहीं कि आसचु महाप्रभु जगन्नाथ आपण मान समस्त आम आशीर्वाद नेवाई आसचु।